ବାଟାଲିୟନ ପାଇଁ ବି ଅପଡେଟ୍ ଆସିଛି। ହାଇକୋର୍ଟରେ ସିପାହୀ କନେଷ୍ଟବଳ ନିଯୁକ୍ତି ମାମଲା ପୂର୍ବ ଚୟନ ତାଲିକା ବୟସ କୋହଳ ପରେ ଚୟନ ପ୍ରାର୍ଥୀଙ୍କୁ ନିଯୁକ୍ତି ମିଳିବ। ତ ପୂର୍ବରୁ ଯେଉଁମାନେ ଚୟନ ହେଇଥିଲେ, ଯେଉଁମାନଙ୍କର ନାଁ ଆସିଥିଲା ସେମାନେ, ଏବଂ ବୟସ କୋହଳ ପରେ ଯେଉଁ ପ୍ରାର୍ଥୀମାନେ ବି ନାଁ ଆସିଛି ଯେଉଁ ପ୍ରାର୍ଥୀମାନଙ୍କର, ସେମାନେ ମଧ୍ୟ ନିଯୁକ୍ତି ପାଇପାରିବେ। সিপাহী কনস্টেবল পদে নিযুক্তি পাই আশাইଙ୍କୁ বড় আশ্বস্তি মিଳିଛି। ନିଯୁକ୍ତି ପ୍ରକ୍ରିୟାରେ ପ୍ରଥମରୁ ଅଂଶଗ୍ରହଣ କରି ଚୂଡ଼ାନ୍ତ ଚୟନ ତାଲିକାରେ ସ୍ଥାନ ପାଇଥିବା ପ୍ରାର୍ଥୀ ବୟସ ସୀମା କୋହଳ ପରେ ପ୍ରଭାବିତ ହେବେ ନାହିଁ। ତେଣୁ ବୟସ ସୀମା କୋହଳ କଲା ପରେ ମଧ୍ୟ କିଛି ଫରକ ପଡ଼ିବନି, ସମସ୍ତଙ୍କୁ ଜଏନିଂ ଦିଆଯିବ। ହାଇକୋର୍ଟ ଶୁଣାଣି ସମୟରେ ସରକାରଙ୍କ ତରଫରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଦର୍ଶାଇଥିଲେ ଯେ ପୂର୍ବ ଚୟନ ତାଲିକାରେ ସ୍ଥାନ ପାଇଥିବା ପ୍ରାର୍ଥୀଙ୍କୁ ନିୟମ ଅନୁସାରେ ନିଯୁକ୍ତି ପ୍ରଦାନ କରାଯିବ। ତେଣୁ ଯେଉଁ ପୂର୍ବ ପ୍ରାର୍ଥୀମାନେ ଯେଉଁମାନେ ଚୟନ ହୋଇଥିଲେ ତାଙ୍କର କିଛି ଅସୁବିଧା ହେବ ନାହିଁ, ସେମାନଙ୍କୁ ନିଯୁକ୍ତି ଦିଆଯିବ। ବୟସ ସୀମା କୋହଳରେ ଅସୁବିଧା ପାଇଁ ନିଯୁକ୍ତି ପ୍ରକ୍ରିୟାରେ ଅଂଶଗ୍ରହଣ କରି କୃତିତ୍ୱ ହାସଲ କରିଥିବା ପ୍ରାର୍ଥୀଙ୍କୁ ମଧ୍ୟ ନିଯୁକ୍ତି ପ୍ରଦାନ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେଣୁ ଯେଉଁମାନେ ପରବର୍ତ୍ତୀ ସମୟରେ କୃତିତ୍ୱ ହାସଲ କରିଥିଲେ ସେମାନଙ୍କୁ ମଧ୍ୟ ନିଯୁକ୍ତି ପାଇଁ ରାଜ୍ୟ ସରକାର ମଧ୍ୟ ନେଇଛନ୍ତି। ଆଡଭୋକେଟ୍ ଜେନେରାଲଙ୍କ ନିଯୁକ୍ତି ବିଚାର କରି ହାଇକୋର୍ଟ ସମ୍ପୃକ୍ତ ମାମଲାର ଶୁଣାଣିର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ହେଲା, ତେଣୁ ଏବେ ସିପାହୀ କନେଷ୍ଟବଳ ପଦରେ ନିଯୁକ୍ତି ପାଇଁ ପଥ ପରିଷ୍କାର ହୋଇଛି। ମାମଲାର ବିବରଣୀକୁ ପ୍ରକାଶ ଏତିକି ଯେଉଁ ହେଇଥିଲା ଆମର ସେଗୁଡ଼ା ସବୁ ସମାଧାନ ହୋଇଯାଇଛି। ବର୍ତ୍ତମାନ ଜଏନିଂ ଡେଟ୍ ଆସିବ, ଅତିରୁ ଆଉ 10 ରୁ 15 ଦିନ ଭିତରେ ଜଏନିଂ ଡେଟ୍ ଡିକ୍ଲେୟାର କରାଯିବ।